ନମସ୍କାର, ମୁଁ ଆପଣମାନଙ୍କର ସାଇ ପ୍ରସାଦ ମହାପାତ୍ର। ସୁପ୍ରଭାତ। ମୁଁ ଆଜି ଗୋଟେ ଛୋଟ ବ୍ୟଙ୍ଗ କବିତାଟି ଆପଣମାନଙ୍କ ସମକ୍ଷରେ ପ୍ରସ୍ତୁତ କରିବାକୁ ଯାଉଛି। କବିତାର ଶୀର୍ଷକ, ସେଦିନ ଗାନ୍ଧୀ ଆସିଥିଲେ ଗଳ୍ପରେ। ସେଦିନ ଗାନ୍ଧୀ ଆସିଥିଲେ ଗଳ୍ପରେ, ନିଜର ମନର କଥା ମନ ଖୋଲି କହିଗଲେ ଅଳ୍ପରେ। ସେଦିନ ଗାନ୍ଧୀ ଆସିଥିଲେ ଗଳ୍ପରେ, ନିଜର ମନର କଥା ମନ ଖୋଲି କହିଗଲେ ଅଳ୍ପରେ। ସେଇ ମନର କଥା ଥିଲା ରାମରାଜ୍ୟ। ସେଇ ମନର କଥା ଥିଲା ରାମରାଜ୍ୟ, ଯେଉଁ ରାଜ୍ୟରେ ସଭିଏଁ କରୁଥିଲେ ସଭିଙ୍କୁ ସାହାଯ୍ୟ। ସେଇ ମନର କଥା ଥିଲା ରାମରାଜ୍ୟ, ଯେଉଁ ରାଜ୍ୟରେ ସଭିଏଁ କରୁଥିଲେ ସଭିଙ୍କୁ ସାହାଯ୍ୟ, ଯେଉଁ ରାଜ୍ୟରେ ନିର୍ଭୟରେ ରାତିରେ ଚାଲି ଯାଇପାରୁଥିଲା ଜଣେ ନାରୀ, ଆଉ ଯେଉଁ ରାଜ୍ୟରେ ଘଟୁନଥିଲା ଦୂଷିତ ପାଣି ପାଇଁ ମହାମାରୀ, ଯେଉଁ ରାଜ୍ୟରେ ନଥିଲା ଜାତି ଜାତି ମଧ୍ୟରେ ଭେଦଭାବ, ଯେଉଁ ରାଜ୍ୟରେ ଘଟୁନଥିଲା ଅନାହାର ମୃତ୍ୟୁ ହୋଇ ପୋଷଣର ଅଭାବ, ଯେଉଁ ରାଜ୍ୟରେ ଗରିବ ଠାରୁ ଗରିବ ଲୋକଙ୍କ ମାନଙ୍କ ପାଖରେ ମଧ୍ୟ ପହଞ୍ଚୁଥିଲା ଶିକ୍ଷା, ଯେଉଁ ରାଜ୍ୟରେ କେହି କେହି ନିଜ ପେଟ ପୋଷିବା ପାଇଁ ମାଗୁନଥିଲେ ଭିକ୍ଷା, ସେଦିନ ଗାନ୍ଧୀ ଆସିଥିଲେ ଗଳ୍ପରେ, ନିଜର ମନ କଥା ମନ ଖୋଲି କହିଗଲେ ଅଳ୍ପରେ। ଧନ୍ୟବାଦ। ପୁଣି ଥରେ ସୁପ୍ରଭାତ। ଧନ୍ୟବାଦ।